ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପିଲାମାନଙ୍କର ସୁନ୍ଦର ଭବିଷ୍ୟତ ଗଢ଼ିବାରେ ବାଧକ ସାଜୁଛି ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ। ସେଥିପାଇଁ ଏଭଳି ପ୍ରସଙ୍ଗକୁ ଉପସ୍ଥାପନ କରିବାକୁ ବାଧ୍ୟ ହେଲି। ପୁଣି ଥରେ ଯୁକ୍ତ ଦୁଇ ଖାତା ଦେଖାରେ ଘୋଟାଲା। ପୁଣି ଥରେ ଯୁକ୍ତ ଦୁଇ ମୂଲ୍ୟାୟନରେ ତ୍ରୁଟି ସାମ୍ନାକୁ ଆସିଛି। ଉତ୍ତର ଖାତା ମୂଲ୍ୟାୟନ ତ୍ରୁଟିରୁ ମୁକୁଳି ପାରୁନି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। କେବଳ ଚଳିତ ବର୍ଷ ନୁହେଁ, ବାରମ୍ବାର ପାଖାପାଖି 2ରୁ 3 ବର୍ଷ ହେବ ଏଭଳି ତ୍ରୁଟି ସାମ୍ନାକୁ ଆସିଛି। କୁହାଯାଏ, ଆଜିର ପିଲା କାଲିର ଭବିଷ୍ୟତ। ହେଲେ ଏହି ଭବିଷ୍ୟତଙ୍କୁ ଅବାଟକୁ ଠେଲି ଦେଉଛନ୍ତି ଖାମଖିଆଲି ଭାବେ ଖାତା ଦେଖୁଥିବା କିଛି ଅଧ୍ୟାପକ। ଏଥର ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳର ଛାତ୍ର ଲାୱଲେସ ପ୍ରଧାନ ଯୁକ୍ତ ଦୁଇ ବିଜ୍ଞାନର ପାଞ୍ଚଟି ବିଷୟରେ 90 ପ୍ରତିଶତରୁ ଅଧିକ ନମ୍ବର ରଖିଛନ୍ତି। ଗଣିତରେ 100ରୁ 100 ନମ୍ବର ପାଇଥିବା ବେଳେ ଇଂରାଜୀରେ ରହିଛି ମାତ୍ର 41। ଏଭଳି ମାର୍କକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲାୱଲେସ। ଖାମଖିଆଲି ମୂଲ୍ୟାୟନକୁ ସେ ସମାଲୋଚନା କରିବା ସହ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ହେଲେ କାହିଁକି ତ୍ରୁଟି ହେଉଛି? ଏ ତ୍ରୁଟି ପାଇଁ ଦାୟୀ କିଏ? କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ଏଭଳି ତ୍ରୁଟି ଦ୍ୱାରା ମେଧାବୀ ଛାତ୍ରଙ୍କ ମାନସିକତା ଉପରେ ପ୍ରଭାବ ପଡ଼ିବ। ଜେଇଇ, ନିଟ୍ ପରି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଲାଗି ଯୁକ୍ତ ଦୁଇ ମାର୍କ ଗୁରୁତ୍ୱ ବହନ କରିଥାଏ। ତେଣୁ ଏହା ମେଧାବୀ ଛାତ୍ରଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇବ। ଅନ୍ୟପକ୍ଷରେ ପାରିଷଦ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ, ସମ୍ପୃକ୍ତ ଛାତ୍ର ଜଣକ ଯଦି ପୁନଃ ଯାଞ୍ଚ ଲାଗି ଆବେଦନ କରିଛନ୍ତି, ତେବେ ତୁରନ୍ତ ନ୍ୟାୟ ପ୍ରଦାନ କରିବା ଦିଗରେ ପଦକ୍ଷେପ ନିଆଯିବ। ଏ ତ ଥିଲା ବିଭାଗୀୟ କର୍ତ୍ତୃପକ୍ଷଙ୍କ ସୂଚନା। ମାତ୍ର ଅସଲ କଥା ଓ ଦୁଃଖର ବିଷୟ ଏହା ହୁଏ ଯେ, ପିଲାଟି ପ୍ରତି ପେପର ପିଛା 200 ଟଙ୍କା ବାବଦରେ ପୁନଃ ଯାଞ୍ଚ ପାଇଁ ଆବେଦନ କଲା ପରେ ଉତ୍ତର ଖାତାଟି ପୁନଃ ଯାଞ୍ଚ ନହୋଇ ପୁନଃ ହିସାବ ହୁଏ। ଶେଷରେ ପିଲାଟି ହତୋତ୍ସାହିତ ହୁଏ। ଯଦି ଆମେ ଦେଖିବା, ପିଲାଟି ଦୁର୍ବଳ ହୋଇଥାଏ, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ହୋଇଥାଏ, ତେବେ ତା'ର ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼େ। ମୁଁ ବ୍ୟକ୍ତିଗତ ଭାବରେ କହିବି କି ମୋର ଯୁକ୍ତ ଦୁଇରେ ଆଶାତୀତ ମାର୍କ ଠାରୁ କିଛି କମ୍ ମାର୍କ ଥିଲା। ଆବେଦନ ପ୍ରକ୍ରିୟା ଅନୁସାରେ ନିର୍ଦ୍ଧାରିତ ରାଶି ପୂରଣ କଲି ଓ ମୋର ଉତ୍ତର ଖାତାର ନକଲ ପାଇଲି ଏବଂ ଏହାକୁ ଜଣେ 20 ବର୍ଷର ଅଭିଜ୍ଞତା ସମ୍ପନ୍ନ ଅଧ୍ୟାପକଙ୍କୁ ଦେଖାଇଲି। ତାଙ୍କ କହିବା ମୁତାବକ ମୋର କିଛି ନମ୍ବର ପାଇବାକୁ ଥିଲା, ଯାହା ମୋତେ ଦିଆଯାଇ ନଥିଲା। ପାରିଷଦ ପକ୍ଷରୁ କୁହାଯାଇଥିବା ପ୍ରକ୍ରିୟା ଅନୁସାରେ ସ୍ପିଡ଼ ପୋଷ୍ଟ କଲି। ମାତ୍ର ସେଥିରେ ଦେବାକୁ ଥିବା ଫର୍ମ ବିଷୟରେ ଅନଭିଜ୍ଞ ଥିଲି। ବୁଝିବାରୁ ଜାଣିଲି, ଫର୍ମଟି ହେଉଛି କେଉଁଥିରେ କେତେ ଆଶାତୀତ ମାର୍କ ଆପଣ ପାଇବେ, ତାହା ଲେଖିବାକୁ ହେବ। ସେତେବେଳକୁ ସମୟ ସରିଗଲାଣି। କିଛି ଦିନ ପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଫୋନ୍ କରି ଏହି ଘଟଣା ବାବଦରେ ଅବଗତ କଲି। ଯଦି ତୁମ ସାର୍ କହିଲେ ମାର୍କ ବଢ଼ିବ, ତେବେ ତୁମ ସାର୍ଙ୍କୁ ଖାତା ଦେଖିବାକୁ କହିଲନି, ଏଠିକି କାହିଁକି ଆଣୁଥିଲ? ସେ ତାଙ୍କ ଉତ୍ତରରେ ଏହା କହିଲେ। ସମୟ ଅତିକ୍ରାନ୍ତ ହେଲା, ମାତ୍ର ପଇସା ଆଉ ଫେରିଲା ନାହିଁ କି ମାର୍କ ବଢ଼ିଲା ନାହିଁ। ସେମିତି ମନ ଦୁଃଖରେ ରହିଲି। ପୁଣି କେସ୍ କରିବା କଥା ମୁଣ୍ଡକୁ ଆସିଲା। ହେଲେ ଓକିଲଙ୍କ ସହ ଯୋଗାଯୋଗ କରିବାରୁ ସମୟ ସରିଗଲାଣି ବୋଲି କହିଲେ। କିଛି ନହେଲେ ଅଧା ମାର୍କ ବଢ଼ିବା କଥା, ଯାହା ମଲ୍ଟିପୁଲ୍ ଚଏସ୍ରେ ମିଳିଥିଲା। ଏ ଘଟଣା ଆପଣଙ୍କୁ ମିଛ ଲାଗୁଥାଇପାରେ, ମାତ୍ର ଘଟଣା ଘଟିଥିବା ଲୋକ ହିଁ ଜାଣେ ସତ କ'ଣ। ମୋର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ, ଯଦି ଫର୍ମଟିରେ ପିଲାଟି ତା'ର ଆଶାତୀତ ମାର୍କ ଲେଖିଛି, ତାହେଲେ ତାକୁ କ'ଣ ମାର୍କ ଦେଇଦେବେ? ମୋର ଆଉ ଗୋଟିଏ ପ୍ରଶ୍ନ, ଯଦି ଆପଣଙ୍କ ସମ୍ପର୍କୀୟ ପରୀକ୍ଷା ଦେଇଥାନ୍ତି, ଖାମଖିଆଲି ଖାତା ଦେଖା ପାଇଁ ତାଙ୍କ ଆଶାତୀତ ମାର୍କ ଠାରୁ କିଛି ମାର୍କ କମିଯାଏ, ଯଦି ତାଙ୍କର ଦୁର୍ବଳ ମାନସିକତା ଯୋଗୁଁ ସେ ଆତ୍ମହତ୍ୟା କରିଦିଅନ୍ତି, ତେବେ ଆପଣଙ୍କ ପରିସ୍ଥିତି କେମିତି ହେବ? ଆପଣ କ'ଣ ତାଙ୍କ ଆତ୍ମହତ୍ୟା ପାଇଁ ଦାୟୀ ହେବେନି କି? ଆଉ ଗୋଟିଏ କଥା, ପୁନଃ ହିସାବ କାହିଁକି କରାଯାଉଛି? ପୁନଃ ଯାଞ୍ଚ ନୁହେଁ କାହିଁକି? ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମୋର ଅନୁରୋଧ କି ଆପଣ ଖାତା ମୂଲ୍ୟାୟନ ବେଳେ ନ୍ୟାୟ ଭାବରେ ମୂଲ୍ୟାୟନ କରନ୍ତୁ ଓ ପୁନଃ ଯାଞ୍ଚ କଥାଟିକୁ ବିଚାରକୁ ନିଅନ୍ତୁ। ଏହା ଏକ ଗଭୀର ସମସ୍ୟା ଆଜ୍ଞା ଓ ପିଲାମାନଙ୍କ ଭବିଷ୍ୟତର କଥା। ତେଣୁ ଏହାକୁ ଗୁରୁତର ସହ ନିଅନ୍ତୁ। ମୋର ସମସ୍ତ ପିଲାଙ୍କୁ ଛୋଟିଆ ପରାମର୍ଶଟେ, ଯେଉଁମାନେ ପୁନଃ ଯାଞ୍ଚ ପାଇଁ ଆବେଦନ କରିଛନ୍ତି, ସେମାନେ ମାର୍କ ପାଇଁ ଅପେକ୍ଷା କରନ୍ତୁ। ଯଦି ଆଶାତୀତ ମୂଲ୍ୟ ନ ମିଳେ, ତେବେ ହାଇକୋର୍ଟର ଦ୍ୱାରସ୍ଥ ହେବାକୁ ଡରନ୍ତୁ ନାହିଁ। କାହିଁକି ନା ଏହା ଆପଣଙ୍କ ହକ୍ର ଲଢ଼େଇ। ଏକ ମାର୍କ ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ, ଏକଥା ଭୁଲନ୍ତୁ ନାହିଁ। ମୁଁ ଜାଣିନି ଆପଣ ଏଥିସହ କେତେ ସହମତ। ଏହା ଯଦି କାହା ମନକୁ ବ୍ୟଥିତ କରିଥାଏ, ସେଥିପାଇଁ ଆମେ ଦୁଃଖିତ। ଆମ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଯଦି ଆପଣ ଏଭଳି ଆଉ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।